Jay Jagannath, welcome to your channel world affairs Madhu GK Odia. ସାଙ୍ଗମାନେ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍, ବର୍ତ୍ତମାନ ଲେଟେଷ୍ଟ ନ୍ୟୁଜ୍। ବର୍ତ୍ତମାନ 2025 ମସିହାର ସ୍ମାର୍ଟ ସିଟି ଇଣ୍ଡେକ୍ସ ପବ୍ଲିଶ ହୋଇଛି। ଆମ ଭାରତର ସ୍ଥାନ କେତେ ଆଉ ବିଶ୍ୱର ନମ୍ବର 1 କଣ୍ଟ୍ରି କିଏ ଆଉ what is smart city, ସମ୍ପୂର୍ଣ୍ଣ ଡିଟେଲ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଇଏମ୍ଡି ସ୍ମାର୍ଟ ସିଟି ଇଣ୍ଡେକ୍ସ 2025 publish ହୋଇଛି। ଆଇଏମ୍ଡିର ଫୁଲ୍ ଫର୍ମ ହେଉଛି international institute for management development. IMD ଦ୍ୱାରା ପ୍ରକାଶିତ ଆଇଏମ୍ଡି ସ୍ମାର୍ଟ ସିଟି ଇଣ୍ଡେକ୍ସ 2025 ପୁଣି ଥରେ ଏହା ଉପରେ ଆଲୋକପାତ କରିଛି ଯେ କିପରି ବିଶ୍ୱର ସହରଗୁଡ଼ିକ ସହରୀ ଜୀବନକୁ ଉନ୍ନତ କରିବା ପାଇଁ ପ୍ରଯୁକ୍ତିବିଦ୍ୟା, ଭିତ୍ତିଭୂମି ଏବଂ ଶାସନକୁ ଉପଯୋଗ କରୁଛନ୍ତି। ସୁଇଜରଲ୍ୟାଣ୍ଡର ସହରଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରିଚାଲିଥିବା ବେଳେ ମଧ୍ୟପ୍ରାଚ୍ୟ ନାଟକୀୟ ଭାବରେ ଉନ୍ନତି ହୋଇଛି ଏବଂ ଭାରତୀୟ ସହରଗୁଡ଼ିକ ବିଶ୍ୱର ଶ୍ରେଷ୍ଠ 20 ସହର ମଧ୍ୟରୁ ବାହାରେ ଅଛନ୍ତି। ଇଣ୍ଡିଆର କୌଣସି ବି ସିଟି ଟପ୍ 20ରେ ନାହିଁ। ଏବେ ଜାଣିବା what is smart city, smart city ମାନେ କ'ଣ? ଆଇଏମ୍ଡି ଅନୁଯାୟୀ ଏକ ସ୍ମାର୍ଟ ସିଟି ହେଉଛି ଏକ ସହରୀ ପରିବେଶ ଯାହା ଏହାର ନାଗରିକମାନଙ୍କ ପାଇଁ ସହରୀକରଣର ଲାଭ ବୃଦ୍ଧି କରିବା ଏବଂ ଅସୁବିଧାକୁ ହ୍ରାସ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ପ୍ରୟୋଗ କରିଥାଏ। ଆଇଏମ୍ଡି ସ୍ମାର୍ଟ ସିଟିର ଯେଉଁ କ୍ରାଇଟେରିଆ ଅଛି ତା ବିଷୟରେ ଜାଣିବା। ଗୋଟେ ସହର ସ୍ମାର୍ଟ ସିଟି ବୋଲି କିପରି ଗଣାଯାଏ? 5ଟା ପଏଣ୍ଟ ଅଛି: ସ୍ୱାସ୍ଥ୍ୟଗତ ଏବଂ ସୁରକ୍ଷା, ଗତିଶୀଳତା, କାର୍ଯ୍ୟକଳାପ, ସୁଯୋଗ, ଶାସନ। ଆପଣ ଏଇ 5ଟା ଯାକ ପଏଣ୍ଟ ଦେଖିପାରୁଥିବେ। ଏଇ 5ଟା ଯାକ ପଏଣ୍ଟର ଭ୍ୟାଲୁଏସନ୍ କରି ଯେଉଁ ଯେଉଁ ସହର ଗୁଡ଼ିକ ଭଲ ପରଫର୍ମାନ୍ସ କରିଥାନ୍ତି, ସେମାନଙ୍କର ର୍ୟାଙ୍କ ଅନୁଯାୟୀ ଗୋଟେ ଲିଷ୍ଟ ପବ୍ଲିଶ ହୋଇଛି। ଲାଟେଷ୍ଟ 2025 ମସିହାର ଟପ୍ 10 ସ୍ମାର୍ଟ ସିଟି, ତାଙ୍କ ନାଁ ଜାଣିବା। 1 ନମ୍ବରରେ ଅଛି ସୁଇଜରଲ୍ୟାଣ୍ଡର ଜୁରିସ୍, 2 ନମ୍ବରରେ ନରୱେର ଓସ୍ଲୋ, 3 ନମ୍ବରରେ ସୁଇଜରଲ୍ୟାଣ୍ଡର ଆଉ ଗୋଟେ ସହର ଜେନିଭା, 4 ନମ୍ବରରେ ୟୁଏଇର ଗୋଟେ ସିଟି ଦୁବାଇ। ଇଏ ହେଉଛନ୍ତି ବିଶ୍ୱର ଟପ୍ 4। ଆଉ 5 ନମ୍ବରରେ ଅଛି ସାଙ୍ଗମାନେ ୟୁଏଇର ଗୋଟେ ସହର ଆବୁଧାବି, 6 ନମ୍ବରରେ ୟୁନାଇଟେଡ୍ କିଙ୍ଗଡମ୍ର ସହର ରାଜଧାନୀ ଲଣ୍ଡନ, 7 ନମ୍ବରରେ ଡେନମାର୍କର ଗୋଟେ ସିଟି ଚେପେନହେଗେନ୍, 8 ନମ୍ବରରେ ଅଷ୍ଟ୍ରେଲିଆର କାନବେରା, 9 ନମ୍ବରରେ ସିଙ୍ଗାପୁର, 10 ନମ୍ବରରେ ସୁଇଜରଲ୍ୟାଣ୍ଡର ଆଉ ଗୋଟେ ସହର ଲାଉସେନ୍। ଇଏ ହେଉଛନ୍ତି ଦୁନିଆର ଟପ୍ 10 ସ୍ମାର୍ଟ ସିଟି 2025। ସ୍ମାର୍ଟ ସିଟି ରାଙ୍କିଙ୍ଗରେ ବିଶ୍ୱସ୍ତରୀୟ ପରିବର୍ତ୍ତନ ଘଟିଛି। 2025 ମସିହା ଲିଷ୍ଟରେ ମଧ୍ୟପ୍ରାଚ୍ୟର ସହର ଦୁବାଇ, ଆବୁଧାବି ଏବେ ଗମ୍ଭୀର ପ୍ରତିଦ୍ୱନ୍ଦ୍ୱିତା ଦେଖାଉଛନ୍ତି। ସେହିପରି ତାଇୱାନର ଗୋଟିଏ ସହର ତାଇପେ, ଯିଏକି 16ତମ ସ୍ଥାନରୁ 23ତମ ସ୍ଥାନକୁ ଖସି ଆସିଛି। ସେଇଭଳି ଆଉ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି। ସ୍ଲୋଭେନିଆର ଗୋଟେ ସହର ଲୁବଲଜାନା, ଯିଏକି 32 ନମ୍ବର ସ୍ଥାନରୁ 16ତମ ସ୍ଥାନକୁ ଉନ୍ନତି ପାଇଛି। 2025ରେ କେଉଁ କେଉଁ ଦେଶ ନୂତନ ଭାବରେ ପ୍ରବେଶ କରିଛନ୍ତି ତାଙ୍କ ବିଷୟରେ ଜାଣିବା। ସାଉଦି ଆରବର ଗୋଟେ ସହର ଆଲୁଭଲା, ଯିଏକି ପ୍ରଥମ ଥର ପ୍ରବେଶ କରିଛି। କାଜକିସ୍ତାନର ଆସ୍ଥାନା ଆଉ ଭେନୁଜୁଏଲାର କାରାକାସ, କୁଏତ ସିଟିର କୁଏତ ଆଉ ବାହରିନର ମାନାମା ଏବଂ ପୁଏର୍ଟ୍ରିକୋର ଗୋଟିଏ ସହର ସାନ୍ ଜୁଆନ, ଏମାନେ 2025 ମସିହାରେ ଟପ୍ ସ୍ମାର୍ଟ ସିଟି ଲିଷ୍ଟରେ ନୂତନ ଥର ପାଇଁ ପ୍ରବେଶ କରିଛନ୍ତି। ଏବେ 2025 ମସିହାର କି ହାଇଲାଇଟ୍ ପଏଣ୍ଟ ବିଷୟରେ ଜାଣିବା। ଜୁରିସ୍ ବିଶ୍ୱର ସବୁଠାରୁ ସ୍ମାର୍ଟ ସହର ଭାବରେ 1 ନମ୍ବର ସ୍ଥାନ ହାସଲ କରିଛି, ସୁଇଜରଲ୍ୟାଣ୍ଡର ସହର ଜୁରିସ୍। ସେଇଭଳି ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି ଦୁବାଇ ପାଇଁ, ଯିଏକି 8 ପଏଣ୍ଟ ଚେଞ୍ଜ ଜମ୍ପ କରିଛି ନିଜର ରାଙ୍କିଙ୍ଗରେ। ଆବୁଧାବି 5 ପଏଣ୍ଟ ମଧ୍ୟ ଉନ୍ନତି ଦେଖାଇଛି, ଯାହାକି ମଧ୍ୟପ୍ରାଚ୍ୟର ବର୍ଦ୍ଧିତ ସହର ନେତୃତ୍ୱକୁ ସୂଚିତ କରୁଛି। ସେହିପରି ସିଙ୍ଗାପୁର ପଞ୍ଚମ ସ୍ଥାନରୁ ନବମ ସ୍ଥାନକୁ ଖସି ଆସିଛି, ଯେତେବେଳେ କାନବେରା ତୃତୀୟ ସ୍ଥାନରୁ ଅଠମ ସ୍ଥାନକୁ ଖସି ଆସିଛି। ନାଗରିକ କେନ୍ଦ୍ରିତ ଭିତ୍ତିଭୂମି ଏବଂ ନବସୃଜନ ଯୋଗୁଁ ସୁଇଜରଲ୍ୟାଣ୍ଡର ସହରଗୁଡ଼ିକ ଯେଭଳିକି ଜୁରିସ୍, ଜେନିଭା, ଲାଉସେନ୍ ଉତ୍କର୍ଷ ହାସଲ କରିଛନ୍ତି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏବେ ଆମ ଭାରତର ର୍ୟାଙ୍କ ବିଷୟରେ ଜାଣିବା। ଯଦିଓ ଭାରତୀୟ ସହରଗୁଡ଼ିକ ୱାର୍ଲଡର ବିଶ୍ୱର ସ୍ମାର୍ଟ ସିଟି ଆନ୍ଦୋଳନରେ ପ୍ରଗତି କରୁଛନ୍ତି, ତଥାପି ସେମାନେ ଟପ୍ 20 ତାଲିକାରୁ ବହୁତ ଦୂରରେ ଅଛନ୍ତି। ଇଣ୍ଡିଆର ସବୁଠାରୁ 1 ନମ୍ବର ସିଟି ଦିଲ୍ଲୀ ଅଛି, ଯାହାର ବିଶ୍ୱ ରାଙ୍କିଙ୍ଗ ହେଉଛି 104 ଆଉ ତା ରେଟିଂ ହେଉଛି CC। ଆଉ 106 ନମ୍ବରରେ ମୁମ୍ବାଇ, 109 ନମ୍ବରରେ ହାଇଦ୍ରାବାଦ, 110 ନମ୍ବରରେ ବେଙ୍ଗାଲୁରୁ। ଆମର ଭାରତର ଟପ୍ 4 ସ୍ମାର୍ଟ ସିଟି ଯେଉଁମାନଙ୍କର ବିଶ୍ୱରେ ରାଙ୍କିଙ୍ଗ ବିଷୟରେ ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେ। ଭାରତର ପ୍ରଦର୍ଶନ ବିଶ୍ଳେଷଣ ବିଷୟରେ ଜାଣିବା। ଦିଲ୍ଲୀ 104 ନମ୍ବର ସହିତ ଭାରତୀୟ ସହରଗୁଡ଼ିକ ମଧ୍ୟରେ ସର୍ବୋଚ୍ଚ ସ୍ଥାନରେ ରହିଛି। ମୁମ୍ବାଇ ଏବଂ ବେଙ୍ଗାଲୁରୁ ମଧ୍ୟ ନିମ୍ନ ସ୍ଥାନରେ ଅଛନ୍ତି। ହାଇଦ୍ରାବାଦ ଏକ IT hub ହେବା ସତ୍ତ୍ୱେ ଦୁର୍ବଳ CCC rating ସହିତ 109 ନମ୍ବର ସ୍ଥାନରେ ଅଛି। ଆଉ ନୂଆଦିଲ୍ଲୀ ହେଉଛି ଭାରତର ସବୁଠାରୁ 1 ନମ୍ବର ସ୍ମାର୍ଟ ସିଟି, ଆଉ ବିଶ୍ୱର 104 ନମ୍ବର ର୍ୟାଙ୍କରେ ଅଛି ନୂଆଦିଲ୍ଲୀ। ସାଙ୍ଗମାନେ, ଆଜିର top current affair, top latest current news, ବିଶ୍ୱର ସ୍ମାର୍ଟ ସିଟି ଇଣ୍ଡେକ୍ସ 2025 ବିଷୟରେ ମୁଁ ଆପଣମାନଙ୍କୁ ବ୍ରିଫ୍ ଆଉ ସମରାଇଜ୍ କରିକି ଏ ଭିଡ଼ିଓରେ ଜଣେଇଲି। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଉଛି ଗୋଟେ କରେଣ୍ଟ ଆୱାରନେସ୍ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।